ଜିନିଷ ଦେଖିବ ମାଛ ହଉ ଶୁଖୁଆ ହଉ ଜିନ୍ଦେଲ ଧର ସାଙ୍ଗମାନେ ଗୋଟେ କଥା ମାନେ କହିବାକୁ ଚାହୁଁଛି ମୁଁ ଯେଉଁମାନେ ବି ଡେଲି ମୋର ବ୍ଲଗ୍ସ ଦେଖୁଛନ୍ତି ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି ବଢ଼ିଆ ନା ସବୁ ଭଲରେ ଥାଆନ୍ତୁ ଖୁସିରେ ରୁହନ୍ତୁ ଆଉ ଗୋଟିଏ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ ନ କରିବେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବେ ଯେ ଆମର ଆସିଲେ ସେଥିପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଜି ତ ବୁଧବାର ଆଜି ଆମିଷ ବାରଟା ପ୍ରାୟ ଲୋକମାନେ ଶ୍ରାବଣ ମାସରେ ଖାଉନଥିବେ କିନ୍ତୁ ଆମ ଆଡ଼େ କ'ଣ ଯେଉଁମାନେ ଯାଉଛନ୍ତି ବୋଲବମ୍ ସେମାନେ ଖାଉନାହାନ୍ତି ଆମ ଘରେ ତ ଆମେ ଖାଉଛୁ ବାପି ଯାକ ଆମେ ସବୁ ଆଉ ବାବୁ ସୋମବାର ଦିନ ଯାଆନ୍ତି ମାନେ ବୋଲବମ୍କୁ ଇଏକୁ ଗାଡ଼ିରେ ସମସ୍ତଙ୍କୁ ଧରି ସିଏ ଖାଆନ୍ତିନି ସୋମବାରରେ ଆଉ ସବୁବାର ଯେଉଁ ଘରେ ରହିବା ବାର ତ ସବୁବେଳେ ଖାଇବେ ଆଉ କ'ଣ କରିବା କାର୍ତ୍ତିକ ମାସଟା ଆମର ମାନେ ଘରେ ଆମିଷ ପଡ଼େନି ଆଉ ସବୁବେଳେ ମାନେ ଶ୍ରାବଣ ସେଇ ସବୁ ଖାଉ ଆଉ ଖାଉଛୁ ତ ଖାଉଛୁ ଆଉ ପ୍ରକୃତରେ ଖାଇବା କଥା ନୁହେଁ କିନ୍ତୁ କ'ଣ କରିବା ଖାଉ ତ ସବୁବେଳେ ଖାଉଛୁ ଆଉ ଯିଏ ଯାଉଛି ସେ ବ୍ରତ ଯିଏ କରୁଛି ସେ ଖାଉଛି ଆଉ ହଉ ସୋମବାର ତ ମୁଁ କେବେ ବି ଖାଏନି ହଉ ଏତେ ସବୁ ଆଉ କଥା ହେବାନି ଯିଏ ତ ଖାଉଛି ସେ ଖାଉଛି ଚାଲନ୍ତୁ ଦେଖିବା ଆଜି ଘରେ କ'ଣ କ'ଣ ହେଉଛି ସକାଳୁ ତ ସମସ୍ତେ ପିଲାମାନେ ମାନେ ଖୁସି ପଳେଇଲାଣି ସ୍କୁଲ ମାଧବ ପିଲାଣି ତାଙ୍କ ଘରକୁ ଆଉ ବୋଉ ବି ପଖାଳ ଖିଆ ସରିଗଲାଣି ମୋର ବି ଖିଆ ପିଆ ସରିଲାଣି ସକାଳୁ ତ ଜାଣିଥିବେ ବହୁତ ବ୍ୟସ୍ତ ଭିଡ଼ିଓ ବି କରିହେଉନି ଏପଟ ସେପଟ ହେଇ ପୁରା କାମରେ ବ୍ୟସ୍ତ ଆଉ କ'ଣ କ'ଣ ରୋଷେଇ ହେବ କ'ଣ କେମିତି ଆଗକୁ ଚାଲନ୍ତୁ ଦେଖିବା ଆସିଗଲି ମୁଁ ରୋଷେଇ ଘରକୁ ଘର ପୁରା ଫାଙ୍କା ମୋର ଭାତ ବି ପୁରା ହେଇଗଲାଣି ଦେଖନ୍ତୁ ପ୍ରେସର ବି ଏପଟେ ବାଟା ହେଇଯାଇଛି ଏଥିରେ ଜିରା ସୋରିଷ ଶୁଖିଲା ଲଙ୍କା ରସୁଣ ବାସ୍ ଆଜି କ'ଣ ଆଇଟମ୍ଟା ହେବ ଦେଖିବା କେଉଁଦିନ ହେଲା ଶୁଖୁଆଟା ହେଇନି ସାଙ୍ଗମାନେ ଭାବୁଛି ଶୁଖୁଆଟା ଆଜି କରିଦେବି ଆଉ ବୋଉ ପାଇଁ ତ ସାଧା ତରକାରୀ ନିହାତି ଭାବରେ ହେବ ଚାଲନ୍ତୁ ଦେଖିବା କ'ଣ କ'ଣ ଶୁଖୁଆ ଅଛି ବୋଉ ଆଣିକି ରଖିଛି ଆମର ଶୁକ୍ରବାର ଦିନଠୁ ଆଜି ହେଲାଣି ବୁଧବାର ମାନେ ସପ୍ତାହଟେ ପାଖାପାଖ ହେଇସାରିଲାଣି ଦେଖନ୍ତୁ ଏଇଟା କ'ଣ କହିଲେ ପଥରମୁଣ୍ଡି ଶୁଖୁଆ ପଥରମୁଣ୍ଡି ଥିଲା ଆଉ କାବେଲା ଥିଲା ଆଉ ନଡ଼ିଆ ଫୁଲ ଆଜି ପଥରମୁଣ୍ଡିକୁ ବେସର ଦେଇ ଭାଜିବା ଚାଲନ୍ତୁ ତାକୁ ସବୁ ଲାଞ୍ଜ ଇଏ କାତି ସବୁ ଛାଡ଼ିକି ସଫା କରିଦେବା ହେଇଗଲା ଆମର ସଫା ଏଥିରେ ଆମେ ପକେଇଦେବା କ'ଣ ହଳଦୀ ଗୁଣ୍ଡ ତାପରେ ଦେଇଦେବା ମସଲା ଗୁଣ୍ଡ ତାପରେ ଦେଇଦେବା ଆମେ ଯେଉଁ ବେସର ବାଟିକି ରଖିଥିଲେ ମୁଁ ତ କହିଦେଇଛି କ'ଣ କ'ଣ ବଟା ହେଇଛି ସେଥିରେ ଦେଇଦେବା ବାସ୍ ତାପରେ ମସଲାକୁ ଦେଖିକି ଟିକେ ଲୁଣ କାରଣ ଲୁଣି ଶୁଖୁଆ ଗୁଡ଼ା ମସଲା ଗୁଡ଼ା ପଡ଼ିଛି ଟିକେ ବାଲାନ୍ସ କରିବା ପାଇଁ ଲୁଣ ଟିକେ ପକେଇଦେବା ତାପରେ ତାୱା ଆମର ଗରମ ତେଲ ଦେଇଦେବା ପାଣି ଫୁଟିବା କାରଣ କ'ଣ କହିଲେ ମୁଁ ଓଦା ଘୋଡ଼ଣଟା ଘୋଡ଼େଇ ଦେଇଥିଲି ତେଲ କଡ଼େଇ ଉପରେ ତେଲ କଡ଼େଇକି ଟିକେ ତେଲ ଥିଲା ସେଟା ଘୋଡ଼େଇ ଦେଇଛି ଗଲା ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି ଆଉ ଆମ ବୋଉ ଯେଉଁଠି ଆମିଷ ଖାଉନି କିନ୍ତୁ ଯେଉଁଟା ଆମିଷ ଦେଖିବ ମାଛ ହଉ ଶୁଖୁଆ ହଉ ଜିନ୍ଦେଲ ଧରିବେ କାରଣ ଆମମାନଙ୍କର ଟିକେ ପ୍ରିୟ ହଉ ହଁ ତେଲ ରାତି ହେଲାଣି ଚାଲ ପକେଇଦେବା ପୁରା ହିଟ୍ ଗୋଳା ଗୋଳିଆକୁ ଭଲ ଭାବରେ କରିଦେବା ସେଥିରେ ଶୁଖିଲା ଲଙ୍କା ତ ପଡ଼ିଛି କେଜାଣେ ରାଗ ହେବ କି ନାହିଁ ସେଇଟା ହିଁ ସନ୍ଦେହ ଶୁଖିଲା ଲଙ୍କା ଏଥିରେ ପଡ଼ିଛି ରାଗ ହେବ କି ନାହିଁ କେଜାଣେ କ'ଣ ଲଙ୍କା ଟିକେ ପକେଇଥିଲେ ହେଇଥାନ୍ତା ଥାଉ ଦେଖିବା ଆଉ ଆଡ଼େ ବାସ୍ନାଟା ଗଲାଣି କହିବେ ତ ମୋର ଏମିତି ବାସ୍ନା ପଶିଲାଣି ନାକ ଫାକ ପୁରା ରୁଣ୍ଡି ଚୁଣ୍ଟି ହେଇଗଲାଣି ମୁଁ ଅନେଇ ବି ପାରୁନି ଆଖି ଏମିତି ପଡ଼ିଲାଣି ବଢ଼ିଆ ସେ ଭାଜି ହେଉଛି ଆଉ ଘର ସାରା ଏରିଆ ସାରା ପୁରା ମହକେଇ ଦେଲାଣି ଆଉ ଏମିତି ଗୋଟେ ମାନେ ଜିନିଷ ଗୋଟେ ଦେବାକୁ
ଦେଖେ ବୋଉ ପାଇଁ ଆମର ଏପଟେ ବେସର ତରକାରୀ ବା ଟକରମକର ଟକରମକର ଏଇ ଫୁଟୁଛି ପଣସ ମଞ୍ଜି ଆଳୁ ବାଇଗଣ ମୁଣ୍ଡି ବାଇଗଣ ସବୁ ପଡ଼ିଛି ବାଇଗଣ ମୁଣ୍ଡିଟା ମୋ ବୋଉର ତ ପୁରା ଫେଭରେଟ୍ ସବୁ ବାଇଗଣ ପଡ଼ିଛି ଆଉ ଆଉ ମାଧବ କେମିତି ପାଟି କରୁଛି ଦେଖୁନ ଏପଟେ ବଢି ଭାଜି ରଖାଯାଇଛି ତରକାରୀରେ ପଡ଼ିବ ଆସିଗଲେ କ'ଣ ଖାଉଛନ୍ତି ଦେଖେଇ ଦିଅ ଟିକେ କ'ଣ ଖାଇ ଖାଇ ଦେଖେଇ ଦିଅ ଟିକେ ଇଆଡ଼େ ଦେଖ ଟିକେ ଆରେ ଖରା ପ୍ରବଳ ହେଉଛି ଲାଇଟ୍ଟା ପୁରା ଘେସି ହତିଆ ଦିଶୁଛି ଟ୍ରାଏ କରିଦିଅ ଟିକେ ଫ୍ଲାଇଙ୍ଗ ବିସ୍କୁଟ୍ କ'ଣ ଖାଇଛ ଏଇ କାଇଁ ଦେଖେଇ ଦିଅ ଟିକେ କ'ଣଟା ଏଇଟା କାଜୁ କାଜୁ ଭଜା ନାଇଁ ଆମର ତରକାରୀ ବସିଛି ଆଉ ମାଧବର ଏପଟେ କାଜୁ ଖିଆ ଚାଲିଛି ଆଉ ଆମର ଖିଆ ପିଆ ହବ ତା ଆବା ତ ପଖାଳ ଖାଇକି ସକାଳୁ ଗୋଟେ ପଳେଇଛନ୍ତି ଦେଖା ଦର୍ଶନ ନାହିଁ ଆମେ ଖାଇଦେବା ଏକୁଟିଆ ବହୁତ ତାର ପଖାଳ ଖାଇକି ଶୋଇଛି ସେ ତିନିଟା ହେଲେ ଉଠିବ ତାପରେ ଭାତ ଖାଇବ ଆଉ ମୁଁ ଏକୁଟିଆ ଖାଇଦେବି ଆଉ କ'ଣ କରିବି ମାଧବ ବୁକ୍ ହୋଇସାରିଲାଣି ତାର ଗାଧୁଆ ଖିଆ ସରିଲାଣି କିଏ କହିବ ସେ ଗାଧୋଇଛି ଦେଖ ତା ମୁଣ୍ଡ ମୁଣ୍ଡ କୁଣ୍ଡେଇଥିଲି ରାଗିକି ପୁରା ଝାନ୍ତୁରା କରିଲି ହଁ ନା ନାଇଁ ତା କାଜୁ ଫେଭରାଇଟ୍ ସେ ଭାତ ଖାଇସାରିଲା ପରେ କହିଛି କାଜୁ ଭଜା କରିଦିଏ ତା ବାବା ଆଣିଥିଲେ କାଲି କିଲେ କାଜୁ ସେଗୁଡ଼ିକ ଫ୍ରାଏ କରିକି ଲୁଣ ମସଲା ଗୁଣ୍ଡ ଦେଇକି ତାକୁ ପୁରା ମାନେ ପାଗ ଗୋଟେ ହେଇଯାଇଛି ଆଉ ଭଲ ଲାଗୁଛି ଟେଷ୍ଟ ଲାଗୁଛି ଖାଇବା ପାଇଁ ଏଗୁଡ଼ା ଖାଉଛି ଆଉ ତା ବାବାର ବହୁତ ଫେଭରାଇଟ୍ କାଜୁ କାଜୁ ସରୁ ସରୁ ସାଙ୍ଗେ ସାଙ୍ଗେ କିଲୋଟେ କାଜୁ ଆଣି ଥୋଇ ଦେଇଥିବେ ତା ମୋ ପାଇଁ ଛାଣିଦିଅ ଆଉ ସେଥିରେ ବିଟ ଲୁଣ ଟିକେ ଲଙ୍କା ଗୁଣ୍ଡ ଟିକେ ଆହୁରି କାଜୁ ଖାଇବ ସିଏ ଆଉ ଉପରଓଳି ଖାଇବା ନା ଏବେ ଏବେ କିଏ ଖାଉଛି ଉପରଓଳି ଖାଇବା ନା ଦୁଷ୍ଟ ପିଲାଟା ଏଇଟା ଖାଇବ ଚାଲ ଦେବି ଚାଲ ହେଇଗଲା ଆଜ୍ଞା କାଜୁ ଦେଇଦେଲା ପରେ ମନ ବାସ ଖାଇବ ବାସ ଖାଇବ କହିଦେ ବୋଉ ଆମର ନିଦ ଭାଙ୍ଗିଗଲା ମାଆକୁ ଟିକେ କାଜୁ ଦେଇଦେ ମା ଧରିକି ଆସି ଗିନାରେ ଆଣିଲୁ ଖାଇଦେବୁ ସେ ତ ଡବା ଦେଖେଇଦେଲା ମହା ଚାଲୁଅଛି ତାହେଲେ ଡବା ସେ ମାଆକୁ ଦେଖେଇ ଧରି ପଳେଇ ଆସିଲା ମୁଁ ଯାଉଛି କହୁ କ'ଣ ବେ କ'ଣ ହେଲା ରେ କ'ଣ ମାରିଲା ଲୁଣଟା ପଡ଼ି ଯାଇଥିବ ଟିକେ କ'ଣ ରହୁଛି ତ ଲୁଣଟା ମୋତେ ଗୋଟେ ଦଉନୁ ହେଲେ ଦେ ଗୋଟେ ଲୁଣ ଖାଇବ ଦେଖ ମା ଏଇ କାଜୁ ଖାଇବ ମୋତେ ଲୁଣ ଦବ ଦେଖ ଏଇଟା ଏଇଟା କିଏ ମାମାକୁ ଦଉଛି ଟୁଇଣ୍ଟେ ଲୁଣ ପଡ଼ିଛି ବଡ଼ଟା ଦେ ଦେଖ ବାଛି ବାଛି ଗୋଟେ ଖାଇବାରେ ମହା ଚାଲୁ ଇଏ ବାଛି ବାଛି ଗୋଟେ କାଳିଆଟେ ଦେଇଦିଅ ସାଙ୍ଗମାନେ ଖାଇବା ଟିକେ ଆମେ ହାଜର ଚାଲନ୍ତୁ ଖାଇବା କ'ଣ କ'ଣ ଅଛି ଆଜି ମୋର ସବୁବେଳେ ତ ପଖାଳ ମୋର ଏଇଟା ହେଲା ପାମ୍ପଡ଼ ମାନେ ଆପଡ଼ା କାପଡ଼ା ଆଉ ଇଏ ଇଏ କ'ଣ ମଞ୍ଜି ବଢି ପିଲାମାନେ ମଞ୍ଜି ବଢି କହନ୍ତି ଇଏ ଗୋଟେ ପାମ୍ପଡ଼ ଆଉ ଇଏ ତ ମୋର ସୁକୁଆ ଏଇଟା ହେଲା ବୋର ଫେଭରାଇଟ୍ ବାଇଗଣ ମୁଣ୍ଡି ପଣସ ମଞ୍ଜି ଆଳୁ ବାଇଗଣ ସବୁ ବେସର ପଣସ ମଞ୍ଜି ଦରକାରଟା ହେଇଛି ଫେରେ ମୁଁ ଖାଇବିନି ନା ଆମିଷ ହେଲେ ବି ଏଇଟା ଖାଇବାକୁ ପଡ଼େ ସିଓର ହଉ ଚାଲନ୍ତୁ ଆରମ୍ଭ କରିବା ଆଉ ସବୁଠୁ ଏଇଟା ହେଉଛି ବେଷ୍ଟଟା ଆମ ମା ଝିଅଙ୍କର ବିଶେଷ କରି ମାନେ ଏଇଟା ଅଲ୍ ଟାଇମ୍ ଫେଭରେଟ୍ ତରକାରୀଟା ଆମେ ବାଛି ବାଛି ହିଁ ଖାଇବୁ କାହାକୁ ଭଲ ଲାଗେ କହିବେ ତ ହଉ ସବୁ କଥା ଚାଲନ୍ତୁ ଫାଷ୍ଟରେ କ'ଣ ସାର ଆଗ ଗୋଳେଇ ଦେବା
ତାପରେ ଶୁଖୁଆ ମାଧର ଛତୁଆ ପାଇଁ ରଖାଇଲାଣି ଭାଜିବା ଏପଟେ ଆମର ରେଡ଼ି ହେଲାଣି ଖାଇବା ପାଇଁ ସ୍ନାକ୍ସ ବୋଉ ପାଇଁ ଗୋଟେ ପ୍ଲେଟ୍ ଆଉ ମୋ ପାଇଁ ଗୋଟେ ପ୍ଲେଟ୍ ରେଡ଼ି ଚାଲନ୍ତୁ ବୋଉକୁ ଦେବା ବୋଉ ତ ତା'ର ଟିଭି ଦେଖାରେ ବ୍ୟସ୍ତ ସିଏ ସେଥିରେ ସିରିଏଲ୍ ଦେଖି ଦେଖି ଖାଇବ ଗରମରେ ତା ଅବସ୍ଥା ପୁରା ଖରାପ ସାଙ୍ଗମାନେ ଗୋଟେ କଥା ମାନେ କହିବାକୁ ଚାହୁଁଛି ମୁଁ ଯେଉଁମାନେ ବି ଡେଲି ମୋର ବ୍ଲଗ୍ସ ଦେଖୁଛନ୍ତି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ସେମାନଙ୍କୁ ତ ବହୁତ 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 ହୃଦୟରୁ ଧନ୍ୟବାଦ ଗୋଟେ କଥା ଆଉ ଗୋଟେ ଗୋଟେ ଦିନ ବ୍ଲଗ୍ସ ମଧ୍ୟ ଯାଇନପାରେ କାରଣ ଖୁସିର ଦଶମ କ୍ଲାସ୍ ହେଲାଣି ଆଉ କେଉଁ ଦିନ କେମିତି ପାଠପଢ଼ା ଟିକିଏ ବିଜି ରହିଲେ ମୁଁ ଏଡ଼ିଟିଂ କରିପାରେନି ଆଉ ରାତି ହେଇଯାଏ ଶୋଇଲା ବେଳକୁ ତ ସବୁ କାମ ସାରିକି ଏଗାରଟା ହେଇଯାଉଛି ସେଥିପାଇଁ ସମସ୍ତଙ୍କୁ ମୁଁ କହିଦେଉଛି ମାନେ ଯେଉଁଦିନ ବି ବ୍ଲଗ୍ସ ଯାଇନପାରିବ ମୁଁ ସର୍ଟଟା ଯେମିତି ହେଲେ ଛାଡ଼ିବି ଆପଣ ଯଦି ସର୍ଟର ନୋଟିଫିକେସନ୍ ଆପଣଙ୍କ ପାଖରେ ନ ଯାଉଛି ତାହେଲେ ନିହାତି ମୋ ଚ୍ୟାନେଲ୍କୁ ଯାଇ ସର୍ଚ୍ଚ କରି ଦେଖିଦିଅନ୍ତୁ ଚ୍ୟାନେଲ୍କୁ ଯିବେ ସର୍ଟ କାଢ଼ିବେ ସେଥିରେ ମୁଁ ନିଶ୍ଚିତ ଭାବେ କେଉଁଦିନ ମାନେ ଆବସେଣ୍ଟ କରିବିନି ଯେମିତି ହେଲେ ସର୍ଟ ହିଁ ଗୋଟେ ପଠାଇବି ଆଉ ଡେଲି ବ୍ଲଗ୍ସ ଦେବା ପାଇଁ ମୁଁ ଚେଷ୍ଟା କରିବି ଭିଡ଼ିଓ ଲଙ୍ଗ ଭିଡ଼ିଓ କିନ୍ତୁ ଯେଉଁଦିନ ଯଦି ପଠାଇ ନପାରିଲି ଟିକେ ବ୍ୟସ୍ତ ରହିଗଲି କାରଣ ପାଠପଢ଼ା ପଢ଼ି ଟିକିଏ ଦେଖିବାକୁ ପଡ଼ୁଛି ରୋଷେଇ ଦେଖିବାକୁ ପଡ଼ୁଛି ଘରର କାମ ସବୁ କଥା ସେଥିପାଇଁ ଏଡ଼ିଟିଂ ଟିକିଏ ଟାଇମ୍ ହେଉନି ଦେଖୁଥିବେ ଏବେ ଦିନେ ଦିନେ ଗ୍ୟାପ୍ ରହିଯାଉଛି ଡେଲି ମୁଁ ଛାଡ଼ିପାରୁନି ଆଉ ସର୍ଟ ଦେଖିବେ ଆଉ ସର୍ଟ ଗୋଟେ ଦିନ ଲଙ୍ଗ ଗୋଟେ ଦିନ କେଉଁଟା ଗୋଟେ ଛାଡ଼ିବି କେତେବେଳେ କେତେବେଳେ ଆଉ ସନ୍ଧ୍ୟା ହେଲା ପରେ କିଛି ତ ମାନେ ଟୁକୁଟୁକିଆ ଜିନିଷ ନିହାତି ଭାବରେ ଖାଇବା ପାଇଁ ଇଚ୍ଛା ହେବ କାହାକୁ ଇଚ୍ଛା ହେବ ଟିକିଏ କହିବେ ତ ଆମକୁ ତ ସବୁବେଳେ ଅଭ୍ୟାସ ହେଇଗଲାଣି ସନ୍ଧ୍ୟା ହେଲା ମାନେ ଟିକିଏ ଖାଇବାକୁ ଯାହା ହେଲେ ଟିକିଏ ଇଚ୍ଛା ହେବ ଆଉ ଟିକିଏ ସ୍ନାକ୍ସ ନ ଖାଇଲେ କ'ଣ ହେବ ହଉ ବହୁତ ତା'ର ସିରିଏଲ୍ ଦେଖାରେ ବ୍ୟସ୍ତ ମୁଁ କହିଲି ତୋର ସିରିଏଲ୍ ଦେଖି ଏପଟେ ଖା ଏପଟେ ସାଉଣ୍ଡ ପଳେଇ ଆସିବ ମୁଁ ପଳେଇ ଆସିଲି ଇଆଡ଼େ ବାଟ ଘରକୁ ଆଉ ଖୁସି ମାଧବ ପଳେଇଛନ୍ତି କୁଆଡ଼େ ବୁଲିବାକୁ ମାନେ ବଡ଼ ମାମା ଘରକୁ ଯାଇଛନ୍ତି ଆଉ ଖୁସି ତ ସ୍କୁଲ୍ରେ ଆସି ଖା ପିଅ ସରିଲାଣି ତା'ର ମାଧବ ତ ଆମର ସନ୍ଧ୍ୟାବେଳେ ଛତୁଆ ଖାଇବି ସେ ତା ଖାଇସାରିଲା ମାନେ ମାମା ଘରକୁ ଯିବି ଆସିଲେ ଟିକେ ଛୁଆ ହେଲା ହଉ ମାନେ ତ ଆସିବେ ଆଜି ବ୍ଲଗ୍ ଏଇଠି ରଖିବେ ଯଦି ଭଲ ଲାଗିଥାଏ ନିହାତି ପଟେ ଲାଇକ୍ କରନ୍ତୁ ସେୟାର କରନ୍ତୁ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ରହିଲି ନମସ୍କାର ଜୟ ଜଗନ୍ନାଥ ଥ୍ୟାଙ୍କ ୟୁ ଫର୍ ୱାଚିଂ ବାଏ ବାଏ